ମନରେ ଗା କାମ ଶେଷ ହେଲା, କିନ୍ତୁ ଶ୍ରମିକଙ୍କୁ 4 ମାସ ବିତିଗଲା ପରେ ମଧ୍ୟ ମିଳିନି ପାଉଣା। ଶ୍ରମିକଙ୍କ ରାଜ୍ୟ ରାସ୍ତାରେ ଆନ୍ଦୋଳନ ଦେବାର ଚେତାବନୀ। ନୂଆପଡ଼ା ଜିଲ୍ଲା କମୁନା ବ୍ଲକ ସ୍ଥିତ କୁରେଶ୍ୱର ପଞ୍ଚାୟତ ରେଙ୍ଗ ଗ୍ରାମର ଶ୍ରମିକ ମାନେ 2019-20 ବର୍ଷର ମନରେଗା ପାଉଣା ପାଇନଥିବା ଅଭିଯୋଗ କରିଛନ୍ତି। ପଇସା ନାଇଁ ମିଲ୍ବାର୍, ଲୋକର ଆକାଉଣ୍ଟ ପଇସା ପଡ଼ିଛେ, ଆମର କି ପଇସା ନାଇଁ ପଡ଼୍ବାର୍, ଅସୁବିଧା କାଣା ହଉଛେ? ମାଠି ଗୋଟେ ଔଷଧ ଛୁଆ ପୁତା କେନ୍ତା କର୍ବେ, କପଡ଼ା ଲତା ଜିନିଷ। 14 ନମ୍ବର ୱାର୍ଡ଼ରୁ ୱାର୍ଡ଼ ଅନ୍ମା ପରେ ଇ ମାଟି କାମ ଗୋଟେ କନୁ ରୋଡ଼ ବନପଡ଼ାରୁ କଲ୍ୟାଣ ମଣ୍ଡପ ତ ଯେ ଏଠି ମେଟ୍ କାମ କରିଛନ୍ ସମସ୍ତେ, ଯେ କେତେ ଲୋକର ପଇସା ପଡ଼ିଛେ ଆର୍ କେତେ ଲୋକର ଭୁଲ ଭାଲ ହେତୁ ହେସି, କାର ଆକାଉଣ୍ଟ ବି ଭୁଲ ହେସି, ସକାଶେ ପଇସା ନେଇ ବି ପଡ଼୍ବା, ସେଥିର୍ଲାଗି ଆମେ ତଦନ କରୁଛୁଁ। ଆରୁ ପଇସା ପତର ସମସ୍ତଙ୍କେ ଆମେ ଦିଲାମୁ, ଆମେ ସରକାରର ତରଫରୁ ନେଇକି ପଇସା ପତର କେନ ଲେଟ୍ ବି ହେସି ସେଟା ତ ଆମେ କହିନି ପାରୁ, ଆମର କର୍ତ୍ତବ୍ୟ ଆମେ କରୁଛୁଁ। ପବ୍ଲିକ ଗୋଟେ ଜିନିଷ ଅବଜେକ୍ସନ୍ କରୁଛନ୍ତି ଯେ ଆମେ କାମ କରିଛୁ, ଆମର ଆକାଉଣ୍ଟରେ ନେଇ ପଡ଼ିକରି ଅନ୍ୟ ଲୋକର ଆକାଉଣ୍ଟରେ ପଡ଼ିଛେ, ନାଇଁ ସେଟା କେଣ ହେଲା କି କାହାର ଭୁଲ ଥିଲା, କେତେ ଲୋକର ଆକାଉଣ୍ଟ ନେଇଥିଲ ସେ ସକାଶୁ ନେଇକି ଆମେ ଦେନୁ, ତାଙ୍କର ହିସାବରେ ନେଇକି ଗୋଟେ ଗୋଟେ ଆକାଉଣ୍ଟ ଦେଇଛୁଁ ଆମେ, ତାହାକୁ ଆମେ ଆମେ ସେଥିରେ ଦୋଷୀ ହେ, ଆମେ ସେ ଆକାଉଣ୍ଟ ପଇସା ବାହାର କରୁ ସେମାନଙ୍କେ ଦେମୁ, ସେମାନଙ୍କର ଯାହାର ତୁ ଆକାଉଣ୍ଟ ନେଇନା ବୋଲେ କେନ୍ତା କର୍ମ। ସାରା ଦୁନିଆରେ କରୋନାର କରାଳ ରୂପ ସମସ୍ତ ଜନସମାଜର ମେରୁଦଣ୍ଡ ଭାଙ୍ଗି ଦେଇଛି, ଶ୍ରମିକମାନଙ୍କ ଜୀବନ ଜୀବିକା ଠପ୍ ହୋଇଯାଇଛି। ଏହି ସମୟରେ ସରକାରଙ୍କ ଯୋଜନା ସଫଳ ହୋଇପାରୁନି, କେତେକ ସରକାରୀ କର୍ମଚାରୀଙ୍କ ଉଦାସୀନତା ଯୋଗୁଁ ଏଭଳି ଏକ ଘଟଣା ଆମ ପ୍ରତିନିଧି ଉପସ୍ଥାପନା କରିଛନ୍ତି। ଆଉ ଏ ଘଟଣା ହେଉଛି କୋମନା ବ୍ଲକ କୁରେଶ୍ୱର ପଞ୍ଚାୟତ ରେଙ୍ଗ ଗ୍ରାମର। ଶ୍ରମିକମାନଙ୍କୁ 2019-20 ବର୍ଷର ମନରେଗା ପାଉଣା ପାଇ ନଥିବା ଅଭିଯୋଗ କରିଛନ୍ତି। ସେମାନେ 4 ମାସ ତଳେ ମନରେଗାରେ ଗାଁର ବନ୍ଧ ପଡ଼ାଠାରୁ ଉଦ୍ୟାନ ବନ୍ଧ ରାସ୍ତା କାମ କରିଥିଲେ, ହେଲେ ଆଜି ଯାଏଁ ସେହି କାମର ଟଙ୍କା ମିଳିନାହିଁ। ଜଣେ ମେଟ୍ ବୟ ନମ୍ବର ମନେ କହିବା ଜରିଆରେ ଆମେ ମେଟ୍ ବହିଛୁ, ଆଜି ତ ପର୍ଯ୍ୟନ୍ତ ଯଦି 4 ମାସ ଖଣ୍ଡେ ହେଇଗଲା ମୁଇଁ ସେଟା ମେଟ୍ ବହିଛୁ, ମୁଇଁ ପଇସା ପତର କିଛି ପଡ଼ିନାହିଁ। କେତେ ଲକ୍ଷର କାମ ଥିଲା? 7 ଲକ୍ଷର କାମ। ଗାଁର ତୁଳସୀ ତାଣ୍ଡି, ଧବଳେଶ୍ୱର ତାଣ୍ଡି, ନାରଦ ତାଣ୍ଡି, ଶ୍ୟାମ ସୁନ୍ଦର କୁମ୍ଭାର, ରାମଲାଲ କୁମ୍ଭାର ପ୍ରମୁଖ ଅଭିଯୋଗ ଆଣିଛନ୍ତି। ତୁରନ୍ତ ପାଉଣା ନ ମିଳିଲେ ଆନ୍ଦୋଳନ କରିବେ ବୋଲି ମଧ୍ୟ ସେମାନେ ଚେତାବନୀ ଦେଇଛନ୍ତି। ନୂଆପଡ଼ାରୁ ତେଜୁରାମ ନାୟକଙ୍କ ସହ ଚେତୁରାମ ପ୍ରଧାନୀଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।